ଦିନକର ଘଟଣା। ଗୋଟିଏ ଜଙ୍ଗଲ ପାଖରେ ଗୋଟିଏ କିଆବୁଦା ଥିଲା। ସେହି କିଆବୁଦାରେ ଗୋଟିଏ ଅଣ୍ଡିରା ଶୃଗାଳ ଏବଂ ଗୋଟିଏ ମାଇ ଶୃଗାଳ ରହୁଥିଲା। ଦୁହେଁ ସ୍ୱାମୀ ସ୍ତ୍ରୀ ପରସ୍ପର ଭଲ ପାଉଥିଲେ। ଦିନେ ମାଇ ଶୃଗାଳଟି ଗର୍ଭବତୀ ହେଲା। ସେ କଙ୍କଡ଼ା ଖାଇବାକୁ ଇଚ୍ଛା କଲା। ସେ ତା ସ୍ୱାମୀ ଶୃଗାଳକୁ କଙ୍କଡ଼ା ଆଣିବାକୁ କହିଲା। ଅଣ୍ଡିରା ଶୃଗାଳ କଙ୍କଡ଼ା ଧରିବାକୁ ବିଲକୁ ଗଲା। ବିଲରେ କଙ୍କଡ଼ା ଗୁଡ଼ିକୁ ପାଇଲା ନାହିଁ, କାରଣ କଙ୍କଡ଼ାମାନେ ଗାତରେ ପଶି ଯାଇଥିଲେ। ଅଣ୍ଡିରା ଶୃଗାଳଟି ଗାତରେ ଗୁଡ଼ ପୁରାଇଲା, କିନ୍ତୁ ତା ଗୁଡ଼ ପାଇଲା ନାହିଁ। ସେ ଉପାୟ ପାଞ୍ଚିଲା, ଭାବିଲା ମୋ ଗୁଡ଼ ସିନା ପାଇବନି, ହେଲେ ଲାଞ୍ଜ ତ ପାଇବ। ଶୃଗାଳ ତା ଲାଞ୍ଜକୁ ଗାତରେ ପୁରାଇଲା। କଙ୍କଡ଼ା ତା ଲାଞ୍ଜକୁ ରଚିକିନା କାଟିଦେଲା। ଶୃଗାଳଟି ବିନା ଲାଞ୍ଜରେ ଘରକୁ ଫେରିଲା। ଆହୁରି ସୁନ୍ଦର ସୁନ୍ଦର ଗପ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ।